द ग्रेटेस्ट शो ଅନ୍ ଆର୍ଥ ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ବିଶ୍ୱସ୍ତରୀୟ କ୍ରୀଡ଼ା ଉତ୍ସବ ଅଲମ୍ପିକକୁ ଏହି ନାଁରେ ଜାଣନ୍ତି ସମସ୍ତେ। ଭାରତୀୟ ମିଡିଆ ପାଇଁ ଏହା କ୍ରୀଡ଼ା ମହାକୁମ୍ଭ ବା କ୍ରୀଡ଼ା ମହାସମର। 2016ରେ ରିଓ ଡି ଜେନେରିଓରେ ଅନୁଷ୍ଠିତ ହୋଇଥିବା ଏହି କ୍ରୀଡ଼ା ମହାସମର ପୂର୍ବରୁ 2020ର ଅଲିମ୍ପିକ ଜାପାନ ଆୟୋଜନ କରିବ ବୋଲି ଚୂଡ଼ାନ୍ତ ହୋଇସାରିଥିଲା। ମାତ୍ର ସେତେବେଳେ କେହି ବି ଅନୁମାନ କରିନଥିଲେ 2020 ବେଳକୁ କୌଣସି ଏକ ଅଜଣା କାରଣରୁ ବଦଳି ଯାଇଥିବ ସାରା ବିଶ୍ୱର ପରିସ୍ଥିତି। ପ୍ରକୃତରେ ଚୀନରୁ ସୃଷ୍ଟି ହୋଇଥିବା ମହାମାରୀ କରୋନା 2020ରେ ସବୁକିଛି ବଦଳାଇ ଦେଇଥିଲା, ଯାହାଫଳରେ 2021କୁ ଘୁଞ୍ଚିଲା ଅଲିମ୍ପିକ କ୍ରୀଡ଼ା ମହାସମର। ସେଥିପାଇଁ ଏହି ମହାସମର 2021ରେ ଅନୁଷ୍ଠିତ ହେଲେ ବି ତାର ନାଁ ରହିଛି ଟୋକିଓ ଅଲିମ୍ପିକ 2020। କ୍ରୀଡ଼ାର ମାର୍କେଟ ଏବଂ ବ୍ରାଣ୍ଡିଂ ସହ ମସିହାକୁ ମଧ୍ୟ ଅପରିବର୍ତ୍ତିତ ରଖାଯାଇଛି। ପୂର୍ବ ଅଲିମ୍ପିକ ଭଳି ଏଥର ମଧ୍ୟ ଭାଗ ନେଉଛନ୍ତି ଜାତିସଂଘ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିଶ୍ୱର ପ୍ରାୟ ସମସ୍ତ ଦେଶ। ତେବେ 193 ଦେଶ ଜାତିସଂଘର ସଦସ୍ୟ ଥିବାବେଳେ ମୋଟ 206 ଦେଶ ଅଲିମ୍ପିକରେ ଭାଗ ନେଉଥିବା ଜଣାପଡ଼ିଛି। ପାଲେଷ୍ଟାଇନ୍ ଭଳି କେତେକ ଛୋଟିଆ ଦେଶ ଏବଂ ସ୍ୱାଧୀନ ଦ୍ୱୀପ ଜାତିସଂଘର ପର୍ଯ୍ୟବେକ୍ଷଣରେ ରହିଥିବାରୁ ସେଗୁଡ଼ିକ ମଧ୍ୟ ଆନ୍ତର୍ଜାତୀୟ ଅଲିମ୍ପିକ କମିଟି ବା IOC ତରଫରୁ ଭାଗ ନେବା ପାଇଁ ସ୍ୱୀକୃତି ମିଳିଛି। ଏହିସବୁ ଦେଶଗୁଡ଼ିକ ମଧ୍ୟରେ ଏପରି କିଛି ଦେଶ ରହିଛି ଯାହାର ନାଁ ହୁଏତ ଆପଣଙ୍କୁ ଜୀବନରେ ପ୍ରଥମ ଥର ଶୁଣିବା ଭଳି ଲାଗିପାରେ। ଏଥର 10 ଜଣ ଶରଣାର୍ଥୀ ଆଥଲେଟ୍ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଟୋକିଓ ସମର ଅଲିମ୍ପିକ 2020ରେ ମୋଟ ପ୍ରାୟ 11,000 ଉର୍ଦ୍ଧ ଆଥଲେଟ୍ ପ୍ରତିଯୋଗିତାର ବିଭିନ୍ନ ବିଭାଗ ପାଇଁ ଅଂଶଗ୍ରହଣ କରୁଛନ୍ତି। ଅଗଷ୍ଟ 8 କ୍ଲୋଜିଂ ସେରେମୋନି ପୂର୍ବରୁ ଟୋକିଓର 37 ସ୍ଥାନରେ ଅନୁଷ୍ଠିତ ହେବ ପ୍ରତିଯୋଗିତାର ବିଭିନ୍ନ ବିଭାଗ। ଏହି ସମୟ ମଧ୍ୟରେ ମୋଟ 50 ବିଭିନ୍ନ ଶୃଙ୍ଖଳାରେ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟସୂଚୀ ରହିଛି। ତେବେ କ୍ରୀଡ଼ାର ବିଭିନ୍ନ ରାଉଣ୍ଡକୁ ହିସାବ କଲେ ମୋଟ 339 ଇଭେଣ୍ଟ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଟୋକିଓ ସମର ଅଲିମ୍ପିକ 2020ରେ ମୋଟ ପ୍ରାୟ 11,000 ଉର୍ଦ୍ଧ ଆଥଲେଟ୍ ପ୍ରତିଯୋଗିତାର ବିଭିନ୍ନ ବିଭାଗ ପାଇଁ ଅଂଶଗ୍ରହଣ କରୁଛନ୍ତି। ଅଗଷ୍ଟ 8 କ୍ଲୋଜିଂ ସେରେମୋନି ପୂର୍ବରୁ ଟୋକିଓର 37 ସ୍ଥାନରେ ଅନୁଷ୍ଠିତ ହେବ ପ୍ରତିଯୋଗିତାର ବିଭିନ୍ନ ବିଭାଗ। ଏହି ସମୟ ମଧ୍ୟରେ ମୋଟ 50 ବିଭିନ୍ନ ଶୃଙ୍ଖଳାରେ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟସୂଚୀ ରହିଛି। ତେବେ କ୍ରୀଡ଼ାର ବିଭିନ୍ନ ରାଉଣ୍ଡକୁ ହିସାବ କଲେ ମୋଟ 339 ଇଭେଣ୍ଟ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଚଳିତଥର ଅଲିମ୍ପିକରେ ପରିବେଶ ସୁରକ୍ଷାକୁ ନଜର ରଖାଯାଇ ଏକ ନୂଆ ପଦକ୍ଷେପ ନେଇଛି ଜାପାନ। ସାରା ଦେଶରୁ ମୋବାଇଲ ଫୋନ୍ ଏବଂ ଅନ୍ୟ କେତେକ ଇଲେକ୍ଟ୍ରୋନିକ୍ ସାମଗ୍ରୀରୁ ରିସାଇକ୍ଲିଂ କରି ସେଥିରୁ ସୁନା, ରୂପା ଏବଂ ବ୍ରୋଞ୍ଜ ଧାତୁ ବାହାର କରିଛି ଏବଂ ସେଗୁଡ଼ିକୁ ମେଡାଲ ଏବଂ ଅଲିମ୍ପିକ ମସାଲ ତିଆରିରେ ଲଗାଇଛି। ପୂର୍ବ ନିର୍ଦ୍ଧାରିତ ସମୟଠାରୁ ଗୋଟିଏ ବର୍ଷ ଡେରିରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଆଗରୁ ଅଧିକ ପଦକ ହାସଲ କରିଥିବା ଦେଶଗୁଡ଼ିକ ଆହୁରି ଅଧିକ ପଦକ ପାଇଁ ଆଶାବାଦୀ ଥିବାବେଳେ ଅନ୍ୟ ପଛୁଆ ଦେଶଗୁଡ଼ିକ ମଧ୍ୟ ଏହା ମଧ୍ୟରେ ପ୍ରସ୍ତୁତି ପାଇଁ ଅଧିକ ସମୟ ଦେଇପାରିଛନ୍ତି। ତେଣୁ ଚଳିତଥର ପ୍ରତିଯୋଗିତା ପୂର୍ବ ଅପେକ୍ଷା ଅଧିକ ସଂଘର୍ଷମୟ ଏବଂ ଆକର୍ଷଣ ହେବ ବୋଲି ଆଶା କରାଯାଇଛି। ଆମେରିକା, ଚୀନ, ଜାପାନ, ରୁଷିଆ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଜର୍ମାନୀ, UK, ଦକ୍ଷିଣ କୋରିଆ ଭଳି ଦେଶ ଯେଉଁମାନେ ପୂର୍ବରୁ ବିଭିନ୍ନ ବିଭାଗରେ ଅଧିକ ପଦକ ହାସଲ କରୁଥିଲେ ସେମାନଙ୍କ ସହ ଏବେ ଭାରତ ମଧ୍ୟ ସମକକ୍ଷ ହେବାର ପ୍ରସ୍ତୁତି ଚଳାଇଛି। ଭାରତ ଏଥର ସବୁଠୁ ବଡ଼ ଟିମ୍ ପଠାଇଥିବାରୁ ପଦକରେ ପୂର୍ବର ସବୁ ରେକର୍ଡ ଭାଙ୍ଗିବ ବୋଲି ଆଶା ରଖିଛନ୍ତି ଦେଶବାସୀ। ମହାମାରୀ କଟକଣା ଦୃଷ୍ଟିରୁ କ୍ରୀଡ଼ାସ୍ଥଳରେ ଦର୍ଶକଙ୍କୁ ଅନୁମତି ନଥିବାରୁ ଏଥର ବିଶ୍ୱବ୍ୟାପୀ ଟେଲିଭିଜନ ଦର୍ଶକଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।